अपना तर्जुमान आपकी पहचान। ପବିତ୍ର ଇଦ୍ ଉପଲକ୍ଷେ ବାଲେଶ୍ୱରର ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ବାଲେଶ୍ୱର ସହର ଏକ ଭାଇଚାରାର ସହର। ଏଠି ମୁସଲମାନ ହିନ୍ଦୁ ସମସ୍ତେ ସମସ୍ତଙ୍କ ଧର୍ମ ପ୍ରତି ସମ୍ମାନ ଜଣାଇ ତାଙ୍କର ଯିଏ ଯାହାର ପର୍ବ ପାଳନ କରନ୍ତି ଏବଂ ସବୁ ପର୍ବରେ ହିନ୍ଦୁଙ୍କ ପର୍ବରେ ମୁସଲମାନ ଭାଇମାନେ ବି ମଧ୍ୟ ସହଯୋଗ କରନ୍ତି ଏବଂ ମୁସଲମାନ ଭାଇମାନଙ୍କ ପର୍ବରେ ହିନ୍ଦୁ ଭାଇମାନେ ବି ମଧ୍ୟ ସହଯୋଗ କରନ୍ତି। ତେଣୁ ସେହି ଭାଇଚାରାର ସମ୍ପର୍କକୁ ସବୁଦିନ ପାଇଁ ଆମେ ଅତୁଟ ରଖିବା ଏବଂ ବାଲେଶ୍ୱରବାସୀ ସମସ୍ତେ ସେହି ଭାଇଚାରାର ସମ୍ପର୍କକୁ ଅତୁଟ ରଖି ଆର ଗର୍ବ ଏବଂ ଗୌରବକୁ ବଢ଼େଇବା। ବିଶେଷ କରି ପ୍ରଭୁ ଆଲ୍ଲାଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ।